ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଏବଂ ଆଜି ଆମେ ଆମର ଯେଉଁ ଲସାଗୁ ଗସାଗୁ ରହିଛି, ସେଇ ଲସାଗୁ ଗସାଗୁ ଚାପ୍ଟରକୁ ହିଁ କଣ୍ଟିନ୍ୟୁ କରିବା। ଓକେ, 1ରୁ 22 ପର୍ଯ୍ୟନ୍ତ ସରିଯାଇଥିଲା, 23ରୁ ଆରମ୍ଭ କରିବା। ଦେଖ, 23 ନମ୍ବର ପ୍ରଶ୍ନ। ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତିସ୍ଥଳରେ ଭାଗଶେଷ 2 ରହିବ? ସେ କହିଛି 3, 4, 5, 6, 8 ଦ୍ୱାରା ଭାଗ କଲେ। ତା ଅର୍ଥ ପ୍ରଥମେ ଏଠି କଣ କରିବା ନା 3, 4, 5, 6, 8, ୟାର ଆମେ ବାହାର କରିବା ଲସାଗୁ। କେତେ ଆସିବ ଦେଖ। 2 ଯିବ, 3କୁ 3, 2 2 ଗୁଣେ 4, 5କୁ 5, 2 ତିରିକି 6, 2 ଚଉ 8। ପୁଣି 2 ଯାଇପାରିବ, 2ରେ 3କୁ 3, 2କେ 2, 5କୁ 5, 3କୁ 3, 2 2 ଗୁଣେ 4। ତାପରେ ଯଦି ନେବା କେତେ ଯିବ? 3 ଯାଇପାରିବ। 3 ଯଦି ନେବା, 3କେ 3, 1, 5, 3କେ 3, 2। ତାହେଲେ ଲସାଗୁ କେତେ ହେଲା? ଯଦି ଆମେ ଲସାଗୁ ୟାର ବାହାର କରିବା, 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। 2 2 ଗୁଣେ 4, 4 ତିରିକି 12, 12 ପଞ୍ଚା 60, 60 ଦୁଗୁଣେ 120। ତାହେଲେ ଲସାଗୁ କେତେ ଆସିଲା? ଲସାଗୁ ଆସିଲା 120। ସେ ଏଠି କହିଛି କଣ? ଉପରେ ଦେଇଛି ଯେ ହଜାରର ନିକଟତମ। ହଜାରର ନିକଟତମ ମାନେ ଆମେ 1000 ହରଣ କେତେ କରିବା? 120। 1000କୁ ଯଦି 120ରେ ହରଣ କରୁଛେ, 12 ଅଷ୍ଟା 96, 960। ଆଉ ବଳିବ କେତେ? 40। ତାହେଲେ ଆମେ ଏଠାରେ ଯଦି ଲେଖିବା 1000 ଫେରାଣ 40, ତାହେଲେ ନିକଟତମ କିଏ ପଳେଇ ଆସିଲା? 960। ତାହେଲେ 960 ଯୋଉ ଆସିଲା, ଏଇଟା 3, 4, 5, 6, 8 ଦ୍ୱାରା ବିଭାଜ୍ୟ ହବ। କିନ୍ତୁ ପ୍ରଶ୍ନରେ କହିଛି ପ୍ରତି ସ୍ଥଳରେ ଭାଗଶେଷ ଆମର 2 ରହିବ। ଯଦି ପ୍ରତି ସ୍ଥଳରେ ଭାଗଶେଷ 2 ରହୁଛି, ତାହେଲେ ଗୋଟେ ହବ 960 ମିଶ୍ରଣ 2, କେତେ ହେଲା? 962। ଆଉ ଗୋଟେ ନେକ୍ସଟ ସଂଖ୍ୟା କେତେ ହବ? 962। ଯେହେତୁ ଲସାଗୁ 120 ହେଇଛି, 120 ପ୍ଲସ୍ କର ତ 120 ପ୍ଲସ୍ କଲେ ଆସିବ 1082। ତାହେଲେ ଗୋଟେ ହେଲା 962, ଆଉ ଗୋଟେ ହେଲା 1082, ଅପସନ ଏ। ଓକେ ଜ୍ଞାନଦତ୍ତ, ଠିକ ଅଛି। ଏଟା ପୁରା ଇଜି କୋଶ୍ଚିନ୍ ଥିଲା, ପ୍ରାୟ ସମସ୍ତେ ଏଇଟା ବୁଝିପାରିଥିବ। ତାପରେ ଆମେ ନେକ୍ସଟ କୋଶ୍ଚିନ୍ କୁ ମୁଭ୍ କରିବା। ଓକେ ଅଂଶୁମାନ, ନେକ୍ସଟ କୋଶ୍ଚିନ୍ ଦେଖ, 24। 34, 51 ଓ ଅନ୍ୟ ଏକ ତୃତୀୟ ସଂଖ୍ୟାର ଗସାଗୁ 17 ଓ ଲସାଗୁ ହେଲା 102। ଯଦି ତୃତୀୟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ହୁଏ, ତେବେ ତୃତୀୟ ସଂଖ୍ୟାଟି କେତେ ହବ? ତାହେଲେ ଆମେ ଏଠାରେ ଆରାମରେ ବାହାର କରିପାରିବା। ଲେଖିବା, ସଂଖ୍ୟା ତ୍ରୟର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ହେଲେ ସଂଖ୍ୟା ତ୍ରୟ ମାନେ କିଏ କିଏ ରହିଲେ? ଗୋଟେ ରହିଲା 34 ଗୁଣନ 51, ଆଉ ଗୋଟେ କିଛି ନାହିଁ ମାନେ ଏକ୍ସ ଲେଖିଦବା। ଏକ୍ସ ଲେଖିଦବା ସମାନ ଲସାଗୁ କେତେ? ଲସାଗୁ ହଉଛି 100 ଗୁଣନ ଗସାଗୁ କେତେ? ଗସାଗୁ ହେଲା 17। ତାହେଲେ ଏକ୍ସ ଇକ୍ୱାଲ କେତେ ଆସିବ? ଇଏ ଆସିଲା 102 ଗୁଣନ 17 ବାଇ 34 ଗୁଣନ 51। ତ 51 ଦୁଗୁଣେ କଟିଗଲା, 17 ଦୁଗୁଣେ କଟିଗଲା, 2ରେ 2 କଟିଗଲେ 1। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆସିଲା 1। ସେ ଯେହେତୁ ଗୋଟେ କହିଛି ତୃତୀୟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ଆଉ ଗସାଗୁ ଦେଇଛି 17, ମାନେ ଆମର ପ୍ରଥମ ସଂଖ୍ୟା କେତେ ଆସିବ? 17 କେ 17। ତାହେଲେ ୟାର କରେକ୍ଟ ଆନ୍ସର ଆସିବ ଅପସନ ଏ, 24 ର ଏ ଆସିବ କରେକ୍ଟ ଆନ୍ସର। ଆକ୍ଚୁଆଲି 17, 28, 85 ବି ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ 28 ଆଉ 85 ହେଲେ ଆମର ଲସାଗୁ 102 ହବ ନାହିଁ। କାହିଁକି ନା ଏ ଯୋଉ ଲସାଗୁ 102 ଦେଇଛି, 102ରେ ଯଦି ଆମେ ଭାଗ କରିବା 28 କୁ, ଭାଗ କରି ହଉନାହିଁ, ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। 85 ବି ବିଭାଜ୍ୟ ନୁହଁ। ତେଣୁ 85 ଆଉ 28 ଏ ଦିଟା ଆନ୍ସର ହବ ନାହିଁ। ଆଉ 24 ତ 17ରେ ବିଭାଜ୍ୟ ନୁହେଁ, କେବଳ ଗୋଟିଏ ବଳିଲା 17। ତେଣୁ ୟାର ଯୋଉ କରେକ୍ଟ ଆନ୍ସର ଆସିବ, ସେଇଟା ହବ ଏ ଅପସନ। ଓକେ, ଏଠି କୋଶ୍ଚିନ୍ ତମ ମନରେ ଆସିପାରେ ଯେ ସାର୍, 85 ବି ତ ହେଇପାରିବ। ସେଥିପାଇଁ ମୁଁ କହିଲି, ଯୋଉଟା ଲସାଗୁ ଆସିଛି ସେ ଲସାଗୁ 85 ଦ୍ଵାରା ବିଭାଜ୍ୟ ନୁହଁ କି 28 ଦ୍ଵାରା ବିଭାଜ୍ୟ ନୁହଁ, କେବଳ 17 ଦ୍ଵାରା। ତେଣୁ ଏଠାରେ କରେକ୍ଟ ଆନ୍ସର ଆସିବ 17। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଦେଲା, ଦୁଇଟି ସଂଖ୍ୟାର ଗୁଣଫଳ 5766, ସଂଖ୍ୟା ଦୁଇଟିର ଗସାଗୁ 31 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଲା ନା, ଏଠାରେ ଗୁଣଫଳ ଆମର ଯୋଉ ଦେଇଛି, ଗୁଣଫଳ ହଉଛି 5766। ଆଉ ଗସାଗୁ କେତେ ନା, ଗସାଗୁ ଦେଲା 31। ଯଦି ଗୁଣଫଳ ଏତିକି ଦେଲା, ଗସାଗୁ ଏତିକି ଦେଲା, ତାହେଲେ ଆମେ କଣ କରିବା? ଦେଖ, ଏଠି ଯୋଉ ଦେଇଛି ସଂଖ୍ୟା ଗୁଡ଼ିକ ଦେଖିଯିବା। 61, 61 କଣ ଗସାଗୁ 31 ନେଲେ ବିଭାଜ୍ୟ ହଉଛି ନା? ତାପରେ ଏଠି ଦେଖିବା 118 19, 118 59, ଇଏ କଣ 31ରେ ଗୁଣିତକ ନା? 212 106, ଯଦି 31ରେ ହରଣ କରିବା, ଇଏ ବି ହବ ନାହିଁ। କାହିଁକିନା ଏ ଦିଟାକୁ ଗୁଣିଲେ 5766 ଆସୁନି। କରେକ୍ଟ ଆନ୍ସର ହବ ଅପସନ ଡି। ଦେଖ, ଏଇ ଯୋଉ 93 ଅଛି, ଏଇଟା ହଉଛି ଗସାଗୁ। ଦେଖ, 31 ଗୁଣନ 3 ହଉଛି 93 ଆଉ 31 ଗୁଣନ 2 ହଉଛି 62। ଆଉ ଯଦି 93 ଗୁଣନ 62 କରାଯାଏ, ତାହେଲେ ଇଏ ମଧ୍ୟ 5766 ଆସୁଛି। ତେଣୁ କରେକ୍ଟ ଆନ୍ସର କୋଉଟା ହବ? କରେକ୍ଟ ଆନ୍ସର ହବ option number D. Okay, ବୁଝିହେଲା? ଏଇଟା କଣ ହେଲା ଜ୍ଞାନଦୂତ, କୁହ। ଜ୍ଞାନଦୂତ, କୁହ ଆନ୍ସର। ବୁଝିହେଲାନି, ଫାଷ୍ଟ ଟିକେ ବୁଝି ଦିଅନ୍ତୁ। କୋଉଟା କି? କେତେ ନମ୍ବର କହୁଛ? 25। 25, ଓକେ। ଦେଖ, ଏଠି ପିଲାମାନେ, ସେ ଯେହେତୁ ଗସାଗୁ 31 ଦେଇଛି, ତେଣୁ ଯୋଉ ସଂଖ୍ୟା ଦିଟା ଆସିବ ସେଇ ସଂଖ୍ୟାଟା 31ରେ ବିଭାଜ୍ୟ ହବ କି ନାହିଁ? ଏଠି 61 ଦେଇଛି, 61 କଣ 31 ଦ୍ଵାରା ବିଭାଜ୍ୟ? ନାଇଁ, କଟିଗଲା। ଏଠି 59 ଦେଇଛି, ଇଏ କଣ 31 ଦ୍ଵାରା ବିଭାଜ୍ୟ? ଇଏ ବି କଟିଲା। ଆଉ 106 ଯୋଉ ଦେଇଛି, ଇଏ କଣ 31ରେ ଛିଣ୍ଡୁଛି? ଇଏ ବି ନାହିଁ। ତେଣୁ ଏ ତିନିଟା ଯାକର ଯୋଉ ସଂଖ୍ୟା ଦେଇଛି, ଇଏ ତ 31ରେ ଛିଣ୍ଡୁ ହିଁ ନାହାନ୍ତି। ତେଣୁ ସଂଖ୍ୟା ଦୁଇଟି ହେଇପାରିବେ କି? ହେଇପାରିବେ ନାହିଁ। ତାପରେ ଦେଖ, ଏଠି ମୁଁ ସେଥିପାଇଁ ଲେଖିଲି, 31 ତିରିକି 93, ଇଏ 31ରେ ଛିଣ୍ଡିବ। 31 ଦୁଗୁଣେ 62, ଏଇଟା ବି ଛିଣ୍ଡୁଛି। ମନେ ରଖ, ଯେକୌଣସି ସଂଖ୍ୟାର ଗସାଗୁ ଯୋଉ ଥିବ ଦୁଇଟି ସଂଖ୍ୟାର, ସେ ଗସାଗୁ ଦ୍ଵାରା ସଂଖ୍ୟା ଦୁଇଟି ନିହାତି ଭାବରେ ବିଭାଜ୍ୟ ହେଇଥିବ, ନହେଲେ ତ ଗସାଗୁ ଆସିବନି। ଓକେ, ଆଉ ଗସାଗୁ 1 ଦେଇଥିଲେ ଦିଟା ତ ମୌଳିକ ସଂଖ୍ୟା, ସେଇଟା ଅଲଗା କଥା। ତାପରେ ଏଇ ଯୋଉ ଦିଟା ସଂଖ୍ୟା ଆସିବ, ଇଏ ଦିଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ପୁଣି 5766 ଆସୁଥିବା ଦରକାର। ତ ଏଠି 93 ଆଉ 62କୁ ଯଦି ଗୁଣନ କରାଯାଏ, 5766 ଆସୁଛି। ତେଣୁ ଏଇଟା ହବ correct answer. Okay, next question କୁ ମୁଭ୍ କରିବା, 96। ତିନୋଟି ଅସମାନ ସଂଖ୍ୟାର ଗସାଗୁ 12, ସଂଖ୍ୟା ମାନଙ୍କର ଗୁଣଫଳ 10,368 ହେଲେ ସଂଖ୍ୟାତ୍ରୟ କେତେ? କଣ କହିଲା ସିଏ? ସିଏ କହିଲା ଯେ ସେମାନଙ୍କର ଗସାଗୁ ସେ 12 ଦେଇଛି, ଆଉ ଗୁଣଫଳ କେତେ ଦେଲା? 10,368। ତାହେଲେ ୟାକୁ କେମିତି କରିହବ ଦେଖ। ପ୍ରଥମେ ଯୋଉ ଗସାଗୁ ଦେଇଛି 12, ଯଦି ତିନିଟା ଯାକ ଆମେ 12 12 ନବା, ତାହେଲେ 12ର କ୍ୟୁବ ବାହାର କରିବା। 12ର କ୍ୟୁବ କେତେ? 12 ଗୁଣନ 12 ଗୁଣନ 12। ଯେହେତୁ ତିନିଟା ସଂଖ୍ୟାର ଗସାଗୁ ସେ ଦେଇଛି, ନିହାତି ଭାବରେ ସେଇଥିରେ 12 ଥିବ ତାର ଗୁଣନୀୟକରେ। ତେଣୁ 12 12 12 ଗୁଣି ଦେଲେ କେତେ ଆସିଲା? ଇଏ ପଳେଇ ଆସିଲା 1728। ତିନିଟା ଯାକ ଗୁଣିଲେ କେତେ ହଉଛି? ତିନିଟା ଯାକ ଗୁଣିଲେ ହଉଛି 10,368। ଏତିକିକୁ ହରଣ କରିଦବା 1728ରେ, କେତେ ଆସିବ? 6 ଆସିଲା। ହେଲା, ତାପରେ 6ରେ ଯୋଉ ତିନିଟା ସଂଖ୍ୟାକୁ ଆମେ ଭାଗ କରିବା, 6ରେ କଣ କଣ ହବ ନା 6 ହେଇପାରିବ। 6ର ଗୁଣନୀୟକ, 6ର ଗୁଣନୀୟକ 1, 2, 3, 6, ଏତିକି। ତ 6କୁ ଛାଡ଼ିଦିଅ, ଆଉ କିଏ ରହିଲା? 1, 2, 3। ତାହେଲେ ଗୋଟେ ସଂଖ୍ୟା କେତେ ହବ? 12 କି 12, ଆଉ ଗୋଟେ ହବ 12 ଦୁଗୁଣେ 24, ଆଉ ଗୋଟେ ହବ 12 ତିରିକି 36। ତାହେଲେ ଆନ୍ସର କୋଉଟା ଆସିବ? Option C. Okay, option C ହବ ୟାର କରେକ୍ଟ ଆନ୍ସର। ସମସ୍ତେ ଭାବୁଥିବ ଯେ ସାର୍ 12ର କ୍ୟୁବ କୋଉଠୁ ଆଣିଲେ? କାହିଁକି ନା ଯେହେତୁ ଗସାଗୁ 12 ଦେଇଛି, ୟା ପୂର୍ବ ଗଣିତରେ ବି ମୁଁ କହିଥିଲି, ଯୋଉ ଗସାଗୁଟା ଦେଇଥିବ ସେତିକି ଦ୍ଵାରା ସେ ନିହାତି ଭାବରେ ବିଭାଜ୍ୟ ହେବ। ଯଦି ଗସାଗୁ 12 ଦେଇଛି, ତାହେଲେ 12 ନିହାତି ଭାବରେ ତିନିଟା ଯାକ ସଂଖ୍ୟାରେ ଗୁଣନ ହେଇଥିବ। ତେଣୁ ସେ ତିନିଟା ଯାକ 12କୁ ଆଗରୁ କାଢି ଦିଆଗଲା। 12 ଗୁଣନ 12 ଗୁଣନ 12, ଇଏ ହେଇଗଲା 1728। ତାପରେ 10,368କୁ 1728ରେ ହେଲେ 6। ବର୍ତ୍ତମାନକୁ 1, 2, 3 କରିକି ଭାଗ କରିଦେଲେ। ପ୍ରଥମଟି ଆସିଲା 12, ଦ୍ୱିତୀୟଟି 24, ତୃତୀୟଟି 36। ବୁଝିହେଲା? ଯଦି ବୁଝିପାରିଲ ତାହେଲେ ଓକେ ଲେଖ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 27 ନମ୍ବର। 27 ନମ୍ବର ଦେଖ। ଗୋଟିଏ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 301ଟି ଖାତା, 215ଟି ପେନସିଲ, 86ଟି ରବର ଏପରି ବଣ୍ଟାଗଲା ଯେ ସମସ୍ତ ଛାତ୍ରଛାତ୍ରୀ ସମାନ ସଂଖ୍ୟକ ଖାତା, ସମାନ ସଂଖ୍ୟକ ପେନସିଲ ଓ ସମାନ ସଂଖ୍ୟକ ରବର ପାଇଲେ। ତେବେ ଶ୍ରେଣୀରେ ମୋଟ କେତେ ଜଣ ଛାତ୍ରଛାତ୍ରୀ ଥିଲେ ଓ ପ୍ରତ୍ୟେକ ଯଥାକ୍ରମେ କେତୋଟି ଲେଖାଏଁ ଖାତା, ପେନସିଲ ଓ ରବର ପାଇଲେ? ଦେଖ, 301ଟି ଖାତା ଦେଇଛି ପ୍ରଥମଟି। ତାହେଲେ ପ୍ରଥମଟା ଆମେ ଲେଖିଦେବା 301ଟି ହେଲା ଖାତା। ତାପରେ କଣ ଦେଲା? 215ଟି ପେନସିଲ, 215ଟି ପେନସିଲ ଆଉ 86ଟା ରବର। ଯେହେତୁ ଏଠି ବଣ୍ଟା ବଣ୍ଟି କଥା କୁହାହେଇଛି, ତାହେଲେ ଏଠି ଲସାଗୁ ବାହାରିବ ନା ଗସାଗୁ ବାହାରିବ? ଏଠି ବାହାରିବ ଏତିକିର ଗସାଗୁ। ଗସାଗୁ ଯଦି ବାହାର କରିବା, ବଡ ବଡ ସଂଖ୍ୟା ଦେଇଛି, ତେଣୁ ୟାକୁ ଆମେ ଭାଗ କ୍ରିୟାରେ ବି କରିପାରିବା। ଠିକ ଅଛି, 301 ହରଣ 215, 215 କେ 215, 11ରୁ 5 ଗଲେ 6, ଏଠି ଅଛି କେତେ ନା ଆମର 9, 9ରୁ 1 ଗଲେ 8, 86 ଆସିଲା। ପୁଣି ଏଠି କେତେ ହବ ଭାଜ୍ୟ? 215, 81 କେତେ ଥର ଯିବ? 2ଥର, 172। ଠିକ ଅଛି, 172 ହେଲା। 5ରୁ 2 ଗଲେ 3, 21ରୁ 7 ଗଲେ 4, 17। ଓକେ, ଠିକ ଅଛି, 43। ତାପରେ 86, 43 ଦୁଗୁଣେ 86, 0। ତାହେଲେ ଆମର ଗସାଗୁ କେତେ ଆସିଲା? 43। ଆଉ ଗୋଟେ ସଂଖ୍ୟା ଯୋଉ ଦେଇଛି 86, 86କୁ ବି ଯଦି ଆମେ ହରଣ କରିବା 43ରେ, 43 ଟୁ the 86, 0, ତା ଅର୍ଥ 43 ହିଁ ଆସିବ ଗସାଗୁ। ତାହେଲେ 43 ଯୋଉ ଗସାଗୁ ଆସିଲା, ଏଠାରେ ଆମେ କଣ ବାହାର କରୁଥିଲେ? ମୋଟ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତାହେଲେ ମୋଟ ସଂଖ୍ୟା କେତେ ହେଲା? 43। ଯଦି 43 ହେଲେ ଏଠି 45 ଅଛି, 34 ଅଛି, 30 ନାହିଁ, 43। ଅପସନ ବି, ଅପସନ ବି ଆସିବ କରେକ୍ଟ ଆନ୍ସର। ଯେହେତୁ ସିଏ 43 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଫାର୍ଷ୍ଟଟା କଣ? ଫାର୍ଷ୍ଟଟା ହେଲା 301ଟି ଖାତା ବୋଲେ ଜଣକୁ ମିଳିଲା 7ଟା, 215ଟି ପେନସିଲ ଜଣକୁ ମିଳିଲା 5ଟା, 86ଟି ରବର ଜଣକୁ ମିଳିଲା 2ଟା। ଭେରି ଗୁଡ ଅଂଶୁମାନ, ଠିକ ଅଛି। ଆନ୍ସର ଆସିବ 27 ର ବି। 43, 7, 5, 2, ମୋଟ 43 ଜଣ ପିଲା ଥିଲେ। ଗସାଗୁ ଯେତିକି ବାହାରିଲା ସେତିକି ଜଣ ପିଲା। ତାପରେ ଆମେ ରବର, ଖାତା, ପେନସିଲ ଗଣିବା। ଠିକ ଅଛି, ଆଗକୁ ବଢିବା ନେକ୍ସଟ କ୍ୱେଶ୍ଚିନ୍ କୁ। 28 ନମ୍ବର। 28 ନମ୍ବର ଦେଲା, ଅତି କମରେ କେତୋଟି ରାଶି ଲଡୁକୁ 2, 3, 4, 5 ବା 6 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ କୌଣସି ଲଡୁ ବଳିବ ନାହିଁ? ଏଭଳିଆ କ୍ୱେଶ୍ଚିନ୍ ଯଦି ଦେଇଥିବ, ଆମେ ଡାଇରେକ୍ଟ କଣ କରିବା ନା ଲସାଗୁ ବାହାରିବ ଏଭଳିଆ ଥିରେ। ଓକେ, 2, 3, 4, 5, 6, ଏର ଲସାଗୁ ବାହାର କର। ଆନ୍ସର କୁହ କେତେ ଆସିବ? ଯଦି 2 ନଉଛି, 2 କେ 2, 3 କୁ 3, 2 ଦୁଗୁଣି 4, 2 ପଞ୍ଚା 10, ସରି, 10 ନଅ, 5, 2 ତିରିକି 6। ତାପରେ 3 ନିଆଯିବ, 1, 1, 2, 5, 1। ତାହେଲେ ଲସାଗୁ କେତେ ହବ? ଲସାଗୁ ହବ 2 ଗୁଣନ 3 ଗୁଣନ 2 ଗୁଣନ 5। 2 ତିରିକି 6, 6 ଦଶା 60ଟି। ତାହେଲେ କେତୋଟି ଲଡୁ ଆଣିଲେ ବଳିବ ନାହିଁ? 60ଟି ଲଡୁ। ଓକେ, ଜ୍ଞାନଦୂତ, ଠିକ ଅଛି, ଅପସନ ବି ଆନ୍ସର ଦେଇଛ। 60 ହବ ୟାର କରେକ୍ଟ ଆନ୍ସର। କୋଉଟା? 28 ନମ୍ବର। ତାପରେ ଆମେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ କୁ, 29 ନମ୍ବରକୁ। ଏଇଟା ବି ସେଇ ସେମ୍ କ୍ୱେଶ୍ଚିନ୍, ଏଇଟା ବି ଇଜି କ୍ୱେଶ୍ଚିନ୍ ଅଛି। ତିନି ଜଣ ସାଙ୍ଗ ଗୋଟିଏ ଦୋକାନରୁ ଗୋଟିଏ ପ୍ରକାରର ରସଗୋଲା କିଣିଲେ। ଜଣେ 60 ଟଙ୍କାର, ଆଉ ଜଣେ 54 ଟଙ୍କାର ଓ ତୃତୀୟ ଜଣକ 48 ଟଙ୍କାର ରସଗୋଲା କିଣିଥିଲେ। ଯଦି ରସଗୋଲା ଗୁଡ଼ିକ ସମାନ ଦାମ ବିଶିଷ୍ଟ ହୋଇଥାନ୍ତି, ତାହେଲେ ପ୍ରତ୍ୟେକ ରସଗୋଲାର ମୂଲ୍ୟ ଅତି ବେଶୀରେ କେତେ ହବ? ଓକେ, ହୋଇଥାନ୍ତି ଏଇଠି ଲେଖା ହେଇଛି। ତେବେ ପ୍ରତି ରସଗୋଲାର ମୂଲ୍ୟ ଅତି ବେଶୀରେ କେତେ ହବ? 6, 2, 12, 3 ରହିଛି। ଦେଖ, ଗୋଟେ ହଉଛି 60 ଟଙ୍କା ବାଲା ରସଗୋଲା, ଆଉ ଗୋଟେ ହଉଛି 54 ବାଲା, ଆଉ ଗୋଟେ ହଉଛି 48 ବାଲା। ୟାର ଗସାଗୁ ବାହାର କରିବା। 2ରେ ଗଲେ 30, 27, 24। ବର୍ତ୍ତମାନ 3ରେ ଯିବ। 3 ଦଶା 30, 3 ନଅ 27, 3 ଅଷ୍ଟା 24। ଆଉ ତ ଯିବ ନାହିଁ, ଯେହେତୁ ଆମେ ଗସାଗୁ ବାହାର କରୁଛେ। ତାହେଲେ ଗସାଗୁ କେତେ ଆସିବ? ଗସାଗୁ ହେଲା 2 ତିରିକି 6। ତାହେଲେ ହାଏଷ୍ଟ କେତେ ଟଙ୍କା ଲେଖେ ରସଗୋଲା? 6 ଟଙ୍କା ଲେଖେ। ଓକେ, ହାଏଷ୍ଟ 6 ଟଙ୍କା ଲେଖେ ରସଗୋଲା ପଡ଼ିବ। ଠିକ ଅଛି, ପୁରା ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଆଗକୁ ବଢିବା 30 ନମ୍ବର। ମୋନିକା ପ୍ରତ୍ୟେକ ତୃତୀୟ ଦିନରେ ଆବର୍ଜନା ବାହାରେ ଫିଙ୍ଗି ଦେଇଥାଏ ଏବଂ ପ୍ରତ୍ୟେକ ଚତୁର୍ଥ ଦିନରେ ବାସନ ମାଜେ। ଦେଖ, ଯଦି 3 ନମ୍ବର ଦିନରେ କଣ କରୁଛି? 3 ନମ୍ବର ଦିନରେ ସିଏ ଆବର୍ଜନା ଫିଙ୍ଗୁଛି ଆଉ 4 ନମ୍ବର ଦିନରେ ବାସନ ମାଜୁଛି। ଯଦି ସେ ଫେବୃଆରୀ 7 ତାରିଖ ଦିନ ଆବର୍ଜନା ଫିଙ୍ଗେ ସହ ବାସନ ମାଜିବା କାର୍ଯ୍ୟ କରିବ, ତାହେଲେ ଫେବୃଆରୀ 7ରେ କଣ କରୁଛି? ଦିଟା ଯାକ କହିଛି, ଆବର୍ଜନା ପ୍ଲସ ବାସନ ମାଜିଛି। ଓକେ, ଆବର୍ଜନା ପ୍ଲସ ବାସନ ମାଜିଛି। ତେବେ ପରବର୍ତ୍ତୀ କେଉଁ ତାରିଖରେ ଉଭୟ କାମ ସେ ଏକା ଦିନରେ କରିବ? ଗୋଟେ କରୁଛି 3 ନମ୍ବର ଦିନରେ, ଆଉ ଗୋଟେ କରୁଛି 4 ନମ୍ବର ଦିନରେ। ତାହେଲେ କେତେ ଦିନରେ କରିବ ନା 3 ଗୁଣନ 4। ତାହେଲେ କେତେ ଦିନ ପରେ କରିବ ନା 12 ଦିନ ପରେ କରିବ। ଏବେ କୋଉ ବାରରେ କରିଛି? ଫେବୃଆରୀ 7। ଫେବୃଆରୀ 7 ହେଲେ ସେଥିରେ 12 ଦିନ ମିଶେଇ ଦିଅ, କେତେ ଆସିଲା? 19। ତାହେଲେ ସେ କୋଉ ଦିନ ନେକ୍ସଟ କରିବ? ଫେବୃଆରୀ 19 ଦିନ, ଅପସନ ଡି। ଓକେ, ଜ୍ଞାନଦତ୍ତ, ଅପସନ ଡି ଆସିବ। ସେ 3 ଦିନରେ ଆବର୍ଜନା ଫିଙ୍ଗୁଛି, 4 ଦିନରେ ବାସନ ମାଜୁଛି। ଫେବୃଆରୀ 7ରେ ସେ ଦିଟା ଯାକ ଏକାଥରେ କରିଛି। ସେ ପଚାରୁଛି ଆଉ କୋଉ ଦିନ ଯାଇକି ସିଏ ଦିଟା ଯାକ ଏକାଥରେ କରିବ? 12 ଦିନ ପରେ, ଯୋଉଟା କି ଫେବୃଆରୀ 19 ତାରିଖ ଆସିବ। ଓକେ, ଇଏ ହବ ତାର କରେକ୍ଟ ଆନ୍ସର।